ଏହି ରେସିପିଟା ମୁଁ ବନେଇଛି ପଶ୍ଚିମ ଓଡ଼ିଶାର ଗୋଟେ ଭଉଣୀଙ୍କର ଭିଡ଼ିଓ ଦେଖିକି। ତ ଆଜି ସବୁ କାମ ସରେଇଲା ପରେ, ସାନ ପୁଅ ସ୍କୁଲ ଗଲା 6:30ରେ, ବସ୍ ଷ୍ଟପ୍ରେ ତାକୁ ଛାଡ଼ିକି ଆସିଲା ପରେ ଆଉ ସବୁ କାମ ସରେଇଲି। ବଡ଼ ପୁଅ କହିଲା, "ମାମା, ଭୋକ ଲାଗିଲାଣି।" ତ ଟିକେ ଚୁଡ଼ା ଉପମା ବନେଇଦେଲି। ଚୁଡ଼ା ଉପମାରେ ଗାଜର, ଆଳୁ, ଟମାଟୋ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ବାଦାମ ସବୁ ପକେଇ କରିଛି। ଉପମାଟା ଭଲ ଲାଗୁଥିଲା। ଉପମା ଖାଇସାରିଲା ପରେ ଟିକେ ରେଷ୍ଟ କରିନେଲି 10 ମିନିଟ୍, କାହିଁକିନା ଯେହେତୁ ଜଲ୍ଦି ଉଠିଥିଲି ଆଜି। ତାପରେ 10 ମିନିଟ୍ ରେଷ୍ଟ କରିସାରିଲା ପରେ ଏଠି ଦେଖନ୍ତୁ, ଭାତ ବସେଇଦେଲି। ଏଇଟା ହେଉଛି ଉଷୁନା ଭାତ ଆଉ ତା ସହିତ ଡାଲମା। ଏଇଟା ମସୁର ଡାଲି ଡାଲମା। ଡାଲମାରେ ପକେଇଛି ଗାଜର, କଖାରୁ, ଅମୃତଭଣ୍ଡା, ବାଇଗଣ ଆଉ ଟମାଟୋ। ଆଳୁ ଦୁଇଟା ପକେଇ ଦେଇଛି ତାକୁ ଚକଟିକି ଖାଇବା ପାଇଁକା। ତାପରେ ଏଠି ଦେଖନ୍ତୁ, ସେ ରେସିପିଟା ବନେଇବା। ଦେଖନ୍ତୁ, ଘଣ୍ଟାଏ ପୂର୍ବରୁ ଅଳ୍ପ ଅରୁଆ ଚାଉଳ ବତୁରେଇ ଦେଇଥିଲି। ସେ ଅରୁଆ ଚାଉଳରେ ଜିରା, ଚାରି ପାଞ୍ଚ ପାଖୁଡ଼ା ରସୁଣ, ଅଦା ଟିକେ, ଶୁଖିଲା ଲଙ୍କା ଆଉ ଲୁଣ ସ୍ୱାଦ ଅନୁସାରେ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ଗ୍ରାଇଣ୍ଡ କରିଦେଲି। ଏଇଠି କଡ଼େଇରେ ଦେଖନ୍ତୁ, ଅଳ୍ପ ତେଲ ନେଇଗଲି। ତାପରେ ସେ ଯେଉଁ ବ୍ୟାଟରଟା ବାଟିଥିଲି ପିଠଉ, ଏ ପିଠଉରେ ପୋଟଳକୁ ମଝିରୁ ଫାଳେ, ତାପରେ ଚାରି ଚିରା କରିକି ତାକୁ ଏମିତି ସେ ପିଠଉରେ ବୁଡ଼େଇକି ଗୋଟେ ଗୋଟେ ଏମିତି କଡ଼େଇରେ ପକେଇଲି। ସେ ଭଉଣୀ ଜଣକ ତାୱାରେ ଭାଜିଥିଲେ, ବଟ୍ ମୁଁ ଏଠି କଡ଼େଇରେ ଭାଜୁଛି, କାହିଁକି ନା ତାୱାରେ ପକେଇଲା ମାନେ ତେଲ ଛିଟକିକି ସବୁଆଡ଼େ ପଡ଼ିବ। ସେଥିପାଇଁ ମୁଁ କଡ଼େଇରେ ଭାଜୁଛି। ଆଉ ପୁରା ସିମ୍ କରିକି ଘୋଡ଼େଇକି ବସେଇଦେଲି। ସିମ୍ କରିକି ଘୋଡ଼େଇକି ବସେଇଦେଲେ କ'ଣ ହେବ ନା ପୋଟଳଟା ଭଲସେ ଭିତରୁ ସିଝିଯିବ ଆଉ ଉପରଟା ବି କୁରକୁରା ହେବ ଆଉ ଖାଇବାକୁ ଭଲ ଲାଗିବ। ଆଉ ଏତେ ହାଇ ଫ୍ଲେମ୍ରେ ବସେଇଲେ ପୋଟଳ ପୁରା ପୋଡ଼ିଯିବ ଉପରୁ ଉପରୁ, ଜମା ବି ଭଲ ଲାଗିବନି। ଏମିତି ପୋଟଳ ଭଜା ମୁଁ କେବେ ଖାଇନଥିଲି କି ବନେଇ ନଥିଲି, ତ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଏବେ ଦେଖନ୍ତୁ, ଭାତ ଡାଲମା ପୁରା ରେଡ଼ି। ଏଇଟା ହେଉଛି ରସୁଣ ଭଜା ସୋରିଷ ତେଲରେ ଆଉ ତା ସହିତ ଦେଖନ୍ତୁ, ଡାଲମା। ଡାଲମା ଛୁଙ୍କ ଦେଇଦେଇଛି। ତା ଦେହରେ ଗୋଟେ ଆଳୁ ସିଝେଇ ଦେଇଥିଲି। ଏଇଟା ଚକଟା କରିକି ଖାଇବା। ଡାଲମାରେ ପକେଇଛି ଗାଜର, ଅମୃତଭଣ୍ଡା, କଖାରୁ ଅଳ୍ପ ଟିକେ, ବାଇଗଣ ଗୋଟେ ଆଉ ଟମାଟୋ। ଆଳୁ ଟୋଟାଲ୍ ପକେଇନି। ଆଉ ଏଇଟା ଦେଖନ୍ତୁ, ଆଳୁ ଯେଉଁ ସିଝା ଥିଲା ତାକୁ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଅଳ୍ପ ଟିକେ ଆଉ ଚକଟି ଖାଇଲେ ବଢ଼ିଆ ଲାଗିବ ଡାଲମା ସହିତ। ତାପରେ ଏଠି ଦେଖନ୍ତୁ, ମୋର ପୋଟଳ ପିଠଉ ଦେଇକି ଭଜା ପୁରା ରେଡ଼ି। ସାନ ପୁଅ କହିଲା, "ମାମା, ମୋ ପାଇଁ ଟିକେ ପାମ୍ପଡ଼ ଛାଣ।" ତ ତା ପାଇଁ ପାମ୍ପଡ଼। ଆଜି ଛାତ ଗଛରୁ ଦୁଇଟା କଖାରୁ ଫୁଲ ବାହାରିଥିଲା। ଆଉ ଏଇଟା ତ ମେନ୍ ଜିନିଷ ଆଉ ପୋଟଳ ପିଠଉ ଦେଇ ଭଜା। ଏମିତି ପିଠଉ ଦେଇକି କଖାରୁ ଫୁଲ ଭଜା ଖାଇଛି, କିନ୍ତୁ ପୋଟଳ ଭଜା କେବେ ଖାଇନଥିଲି। କିନ୍ତୁ ରେସିପିଟା ବହୁତ ଭଲ ଲାଗିଲା, ଟେଷ୍ଟ ଥିଲା।